ଆସନ୍ତୁ, ଆଜିର ଆଉ ଏକ ଖବର ରଖିବା ପାଇଁ ଚାହେଁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେମାନେ ଯେପରି ପ୍ରତିଟି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ବିଷୟକୁ ଆମେ ସଂଗ୍ରହ କରି ଆସୁଛୁ, ଆଜି ମଧ୍ୟ ସେଇ ପ୍ରକାର ଏକ ଖବର ଆସିଛି, ଯାହାକି ସାରା ସମ୍ମିଳନୀ ଦୁଃଖ ପ୍ରକାଶ କରୁଥିବା ବିଷୟକୁ ନେଇ ଆସିଛି। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ଉତ୍କଳ ବାପ୍ଟିଷ୍ଟ ଶତାବ୍ଦୀ ମଣ୍ଡଳୀ ବଡ଼ପଦାର ମହିଳା ସମିତି ଅଛନ୍ତି। ତାଙ୍କ ମୁଖରୁ ସ୍ୱର୍ଗତ ପାଳକ ଆଚାର୍ଯ୍ୟ ଈଶ୍ୱର ପ୍ରଧାନଙ୍କ ବିଷୟରେ ସମିତିଗଣ ଅଛନ୍ତି, ତାଙ୍କୁ ପଚାରିବା ଯିବା। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ଆଉ ସଭାନେତ୍ରୀ ଭଉଣୀ ଅଛନ୍ତି। ଆଉ ନିଶ୍ଚିତ ଭାବେ ଆଉ ଆଜି ପାଳକକୁ ଆମେ ହରାଇ ସମସ୍ତେ ଦୁଃଖୀ ପ୍ରକାଶ କରୁଛୁ। ତେଣୁ ମହିଳା ସମିତିକୁ କି ପ୍ରକାର ପ୍ରେମ କରନ୍ତି, କେମିତି ଉତ୍ସାହ ଦିଅନ୍ତି, ସେବାରେ କେମିତି ସେ ଶିଖାନ୍ତି, ଆଜି ଯାହାକି ଦର୍ଶକମାନେ ଜାଣିକି ଆପଣ ପାରିବେ। ସର୍ବପ୍ରଥମେ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. ଆଉ ଆପଣମାନେ ଜାଣନ୍ତି, ଆମ ମଣ୍ଡଳୀର ପାଳକ ତଥା ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ସ୍ୱର୍ଗୀୟ ବର୍ଦ୍ଧନ ମହାଶୟ ଆଜି ଆମ ଗହଣରେ ନାହାନ୍ତି, ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଅଛନ୍ତି। ଆଉ ଆପଣମାନେ ତ ଜାଣନ୍ତି ଆମ ପାଳକଙ୍କ ବିଷୟରେ। ଆମ ପାଳକ ହେଉଛନ୍ତି ଏକ, ତାଙ୍କ ବିଷୟରେ କହିଲେ ମାନେ ସମୟ କି ସମୟ ସରିବ ନାହିଁ, ଏଇ ପ୍ରକାର ଏକ ବ୍ୟକ୍ତି। ସେ ଦୟାଳୁ, ପ୍ରେମିକା ଲୋକ, ଦୀର୍ଘ ସହିଷ୍ଣୁତା ଲୋକ। ସେ ଆମ ମହିଳା ସମିତିକୁ ବହୁତ ପ୍ରେମ କରନ୍ତି। ପ୍ରଥମରେ ଆମେ ଯେତେବେଳେ ମହିଳା ସମିତି ଆଉ ଉପାସନାଟି ଆରମ୍ଭ କରିବାକୁ ଯାଉ, ସେତେବେଳେ ପ୍ରଥମରେ ଆମେ ଆମ ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ଆଚାର୍ଯ୍ୟ ସ୍ୱର୍ଗୀୟ ବର୍ଦ୍ଧନ ମହାଶୟଙ୍କୁ ପ୍ରଥମ ଥର ପାଇଁ ତାଙ୍କୁ ବକ୍ତା ରୂପେ ଚୟନ କରି ତାହାଙ୍କୁ ସମିତିରେ ଆମେ ଆଉ ସ୍ଥାନ ଦେଇଥାଉ। ପୁଣି ଯେଉଁ ସମୟରେ ବି ଆମେ ତାହାଙ୍କୁ ଯେଉଁ ପ୍ରକାର କଥା କହିଲେ ହେଲେ ମଧ୍ୟ ସେ ଆମ ମହିଳା ସମିତିକୁ ପ୍ରେମ କରି ଆଦରି ନେଇ, ଆଉ ସେ ଆମମାନଙ୍କୁ ଅର୍ଥରେ, ଜ୍ଞାନରେ, ବୁଦ୍ଧିରେ, ପୁଣି ସମସ୍ତ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରି ଆସିଅଛନ୍ତି। କେବଳ ମହିଳା ସମିତିକୁ ନୁହେଁ, ପ୍ରତ୍ୟେକ ସମିତିକୁ ସେ ପ୍ରେମ କରନ୍ତି, ମଣ୍ଡଳୀକୁ ପ୍ରେମ କରନ୍ତି, ପୁଣି ଗ୍ରାମବାସୀକୁ ପ୍ରେମ କରନ୍ତି। ଆଉ ଆମ ପାଳକ ମହାଶୟ ଏକ ଦୟାଳୁ ଲୋକ, ଦାନବୀର ଲୋକ। କାରଣ କାହିଁକି ସେ ପ୍ରଭୁକୁ ଜାଣନ୍ତି, ଆଉ ଜାଗତିକ ହିସାବରେ ଆମେ ତାଙ୍କୁ ନିଜର ପିତା ବୋଲି ମାନି ଚଳି ଆସିଛୁ। ସେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ପରିଚାଳନା କରି ନେଉ ନେଉ ଆଉ ଗତ ଦିନରେ ସେ ବର୍ତ୍ତମାନ 4 ଦିନ ହେଉଛି ପ୍ରଭୁଙ୍କ କୋଳକୁ ଯାଇ, ଆଉ ତାଙ୍କର ଏଇ ଶୋକ ସଭା ନେଇ ଆମେ ସମ୍ମିଳନୀ ଦ୍ୱାରା ଯେଉଁ ଏକ ଉପାସନା କରିଥିଲୁ, ଆଉ ସେଠାରେ ଅନେକ ଅନେକ ଲୋକମାନେ, ବୁଦ୍ଧିଜୀବୀମାନେ, ସେମାନେ ଅନେକ ସେମାନଙ୍କର ସମସ୍ତ ବୁଦ୍ଧିଜୀବୀ ବିଷୟ ପ୍ରକାଶ କରିଛନ୍ତି। ଆଉ ମୁଁ ବିଶେଷ କରି ପାଳକ ମହାଶୟଙ୍କୁ ଆଉ ମଣ୍ଡଳୀ ସମ୍ପୃକ୍ତରେ ନୁହେଁ, ମୁଁ ବ୍ୟକ୍ତିଗତ ହିସାବରେ ଜାଣେ, କାହିଁକି ନା ମୋ ବାପାଙ୍କ ସହିତ ସେ ଅତି ବନ୍ଧୁତ୍ୱତା ଥିଲେ। କାରଣ ମୁଁ ଛୋଟବେଳେ ଆମ ଘରକୁ ଆସିବ ଆଉ ତାଙ୍କର ସମସ୍ତ ବିଷୟ, ମାନେ ଏତେ ଦୀର୍ଘ ସହିଷ୍ଣୁତା ଅଛି, ଲୋକ ତାଙ୍କୁ କେତେ ବଡ଼ କଥା କହିଲେ ମଧ୍ୟ ସେ ସହିଯିବ, ଏଇ ପ୍ରକାର ଏକ ବ୍ୟକ୍ତିକୁ ଆମେ ପାଇଥିଲୁ। ଏଣୁକରି ତାଙ୍କ ଏଇ ମୃତ୍ୟୁବରଣରେ ଆମେ ବହୁତ ଦୁଃଖିତ ଅଛୁ। ଏଣୁକରି ଆପଣମାନଙ୍କୁ ମୁଁ ହାତ ଯୋଡ଼ି ବିନତି କରୁଅଛି, ଆମ ମଣ୍ଡଳୀ ପ୍ରତି ଆପଣମାନେ ନିତ୍ୟ ପ୍ରାର୍ଥନାରେ ତୋଳି ଧରିବେ, ପୁଣି ମହିଳା ସମିତି ପ୍ରତି ମଧ୍ୟ ନୀତି ପ୍ରାର୍ଥନାରେ ତୋଳି ଧରିବେ। ପୁଣି ଉପଯୁକ୍ତ ସମୟରେ ଆମେ ତ ପାଇପାରିବୁ ନାହିଁ ସେହି ପ୍ରକାର ଏକ ପାଳକ ମହାଶୟଙ୍କୁ, କିନ୍ତୁ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେମାନେ ସେଇ ପ୍ରକାର ଏକ ବ୍ୟକ୍ତିକୁ ପାଇବା ପାଇଁ ଆପଣଙ୍କର ନିତ୍ୟ ପ୍ରାର୍ଥନା ଚାହୁଁଅଛୁ। ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ସଭାନେତ୍ରୀ ଭଉଣୀ ଆମମାନଙ୍କୁ ତାଙ୍କ ଜୀବନୀ ବିଷୟରେ ବଖାଣୁଥିଲେ ବା କହୁଥିଲେ, ପ୍ରକାଶ କରୁଥିଲେ। ପୁଣି ସମ୍ପାଦିକା ଅଛନ୍ତି ମହିଳା ସମିତିର, ତାଙ୍କ ମୁଖରୁ ତାଙ୍କ ସହିତ କିଛି ବିଷୟ ଶିଖିଥିବା ବିଷୟକୁ ଆମେ ଜାଣିବାକୁ ଚାହୁଁଛୁ। କୁହନ୍ତୁ। ସର୍ବପ୍ରଥମେ ଜୀବନ୍ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ପ୍ରିୟ ଦର୍ଶକ ବନ୍ଧୁକୁ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ମହିଳା ସମିତି ପକ୍ଷରୁ, ମଣ୍ଡଳୀ ପକ୍ଷରୁ ମୋ ନମସ୍କାର। ଆପଣମାନେ ଭଲ ଭାବରେ ଜାଣନ୍ତି, ଗତ 18 ତାରିଖରେ ବଡ଼ପଦା ବାପ୍ଟିଷ୍ଟ ଶତାବ୍ଦୀ ମଣ୍ଡଳୀର ପାଳକ, ଯିଏକି ଶତାବ୍ଦୀ ମଣ୍ଡଳୀ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଯୋଦ୍ଧାବୀର ପାଳକ, ଏ ପ୍ରକାର ପାଳକକୁ ଆମମାନେ ଗତ 18 ତାରିଖରେ ହରାଇଅଛୁ। ତାଙ୍କୁ ହରାଇ ମଣ୍ଡଳୀ, ଗ୍ରାମବାସୀ ଆଜି ଦୁଃଖରେ ଭାରାକ୍ରାନ୍ତ। ଆପଣମାନେ ଭଲ ଭାବରେ ଜାଣନ୍ତି। ଆଜି ପଦେ ମହିଳା ସମିତି ପକ୍ଷରୁ ପାଳକଙ୍କର ପ୍ରେମର କଥା ଆପଣମାନଙ୍କୁ ଜଣାଉଛୁ। ଆମ ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ମହିଳା ସମିତିକୁ ବହୁତ ପ୍ରେମ କରୁଥିଲେ। ମହିଳା ସମିତିକୁ ସେ ପ୍ରଥମେ ସ୍ଥାନ ଦଉଥିଲେ। ଯେତେବେଳେ ଆମେ ମହିଳା ସମିତି ପ୍ରାରମ୍ଭ କରୁ, ଉପାସନା ଆରମ୍ଭ କରୁ, ବର୍ଷର ପ୍ରଥମ ସପ୍ତାହରେ ପାଳକ ମହାଶୟଙ୍କୁ ଆମେ ବକ୍ତା ଭାବରେ ଚୟନ କରୁ। ଆଉ ସେ ମହାଶୟ ମହିଳା ସମିତିରେ ଏମିତି ବାକ୍ୟ ଦେବେ, ଯୋଉ ବାକ୍ୟ କି ଏକ ହୃଦୟ ବିଦାରକ ବାକ୍ୟ, ଯୋଉ ବାକ୍ୟ କି ଜଣେ ସ୍ତ୍ରୀ, ଜଣେ ମହିଳା କି ପ୍ରକାର ନିଜ ଗୃହକୁ ସଜାଡ଼ିବ ଆଉ କି ପ୍ରକାର ତା ପରିବାରକୁ ସଜାଡ଼ିବ, ଏ ପ୍ରକାର ପରାମର୍ଶ, ଏ ପ୍ରକାର ଆଉ ଅନୁଯୋଗ ବାକ୍ୟ ଦେଇ ସେ ଆମମାନଙ୍କୁ କଢ଼ାଇ ନଉଥିଲେ। ମହିଳା ସମିତିକୁ ଏ ପ୍ରକାର ପ୍ରେମ କରୁଥିଲେ। ଆମ ମଣ୍ଡଳୀର ପାଳକ, ସେ ପାଳକଙ୍କ ପରାମର୍ଶ ବାକ୍ୟ ଶୁଣି ଆଜି ଆମ ପରିବାର ମାନଙ୍କୁ କିଛି କିଛି ସଜାଡ଼ି ପାରୁଛୁ ବୋଲି ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଛି। ଯେଉଁ ପାଳକ କି ମହିଳା ସମିତିକୁ ମଣ୍ଡଳୀ ଉପାସନାରେ, ଯୋଉ ଉପାସନାରେ କି ଭୂରିଦାନ ହୁଏ, ସ୍ୱେଚ୍ଛାଦାନ ହୁଏ, ସର୍ବପ୍ରଥମେ ମହିଳା ସମିତିକୁ ସେ ଅଗ୍ରାଧିକାରୀ ଦେଇ ସଙ୍ଗୀତ ପରିବେଷଣ କରିବା ପାଇଁ ଡାକିବେ। ଯୋଉ ପାଳକ କି ମହିଳା ସମିତିକୁ ସବୁବେଳେ ପ୍ରଥମ ସ୍ଥାନ ଦେଉଥିବେ, ଏ ପ୍ରକାର ପାଳକକୁ ଆମେମାନେ ହରାଇଅଛୁ। ଯୋଉ ପାଳକ କି ଆମ ଗ୍ରାମ ପାଇଁ, ଆମ ମଣ୍ଡଳୀ ପାଇଁ ଏକ ଗୁରୁତ୍ୱବାନ ପାଳକ ଥିଲେ, ସେ ପାଳକ ଯେତେବେଳେ ଚାଲିଗଲେ ଆମେମାନେ ସମସ୍ତେ ମର୍ମାନ୍ତକ ଦୁଃଖରେ ଭାରାକ୍ରାନ୍ତ। ଆମେମାନେ କେମିତି ହେଲେ ଏ ପ୍ରକାର ପାଳକକୁ ପାଇପାରିବୁ, ଯେହେତୁ ଆମ ମଣ୍ଡଳୀର ପାଳକକୁ ଆଜି ଆମେମାନେ ହରାଇଅଛୁ। ମଣ୍ଡଳୀ ହରାଇଛି, ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେ ତାଙ୍କୁ ଝୁରୁଛୁ। ଯୋଉ ପାଳକ କି ବିଶ୍ୱାସୀ ମାନେ ଯେତେବେଳେ ଉପାସନାକୁ ନ ଆସନ୍ତି, ସେତେବେଳେ ସେ ଫୋନ ଯୋଗେ ପଚାରନ୍ତି, କଣ ହେଲା ଉପାସନାକୁ ଆଜି ଆସିନାହ? ଏମିତି ପାଳକକୁ ଆମେ ହରାଇ ଆଜି ଦୁଃଖରେ ଭାରାକ୍ରାନ୍ତ। ଏଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ହାତ ଯୋଡୁଛୁ, ଏମିତି ପାଳକକୁ ହରାଇ ଆମେ ଦୁଃଖରେ ଭାଙ୍ଗି ପଡୁଛୁ। ପ୍ରଭୁ ଯେମନ୍ତ କି ପ୍ରଭୁଙ୍କ ଦାସମାନେ ଆଜି ଶୋକ ସଭାରେ ପ୍ରକାଶ କରୁଥିଲେ, ତାଙ୍କ ନାମ ଯେ ପ୍ରକାର କି ସେ ନାମର ଅର୍ଥ ଅନୁସାରେ ସେ ଜଣେ ଯୋଦ୍ଧା ବୀର ପାଳକ, ଜଣେ ନମ୍ରଶୀଳ ପାଳକ, ଜଣେ ଦୟାଳୁ ବ୍ୟକ୍ତି ପାଳକ, ଜଣେ ଦାନଶୀଳ ପାଳକ। ଏ ପ୍ରକାର ପାଳକକୁ ଆମେ ହରାଇଛୁ। ଏଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ହାତ ଯୋଡ଼ି ନିବେଦନ କରୁଅଛୁ, ପ୍ରଭୁ ଯେମନ୍ତ କି ଅତି ଶୀଘ୍ର ଆମ ମଣ୍ଡଳୀରେ ପ୍ରଭୁ ଏ ପ୍ରକାର ଉପଯୁକ୍ତ ପାଳକକୁ ଯୋଗାଇବା ପାଇଁ ଆମେ ପ୍ରତ୍ୟେକଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ। ଏତିକି ମାତ୍ର, ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆଉ ଗୋଟେ ଦିଦି ଅଛନ୍ତି। ଆଜି ପାଳକ ନାହିଁ, ଯେପରି ଆମେ ପିତୃହୀନ ପରି ଲାଗୁଛି କି ଆପଣ ଏମିତି ଭାବୁଛନ୍ତି କି ଯେ ଆଜି ଅନାଥ ପରି ଲାଗୁଛି ଆପଣ କୁହନ୍ତୁ? ସର୍ବପ୍ରଥମେ ମୁଁ ଜୀବନ୍ତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଏଇ ଶୋକ ସଭାରେ ଉପସ୍ଥିତ ମୋର ମହିଳା ସମିତିର ପ୍ରତ୍ୟେକ ମା ମାନେ, ପୁଣି ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ପ୍ରିୟ ଦର୍ଶକମାନଙ୍କୁ ମୋର ଆନ୍ତରିକ ନମସ୍କାର ମଧ୍ୟ ଜଣାଏ। ନମସ୍କାର। ଏହି ଶୋକ ସଭାରେ ମୁଁ ଅଧିକା କିଛି କହିବାକୁ ଚାହେଁ ନାହିଁ, କାରଣ ମହିଳା ସମିତିର ସଭାନେତ୍ରୀ ମା, ସମ୍ପାଦିକା ମା, ସେମାନେ ସମସ୍ତ ବିଷୟ ଜଣାଇଅଛନ୍ତି। ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ, ମୋର ମଣ୍ଡଳୀର ପାଳକ ମହାଶୟ ସେ ଜଣେ ପାଳକ ନଥିଲେ, ସେ ଆମମାନଙ୍କର ପିତା ଥିଲେ। ତାଙ୍କୁ ଆମେମାନେ ଆତ୍ମାର ପିତା ବୋଲି ଆମମାନେ କହୁ, ଆମମାନଙ୍କର ଆତ୍ମିକ ପିତା ଅଟନ୍ତି। ମହାଶୟଙ୍କୁ ଆମମାନେ ହରାଇ ବହୁତ ଦୁଃଖିତ, ଆମମାନେ ବହୁତ ଦୁଃଖିତ ଅଟୁ। ମୁଁ ତାଙ୍କ ବିଷୟରେ ଅଧିକା କିଛି କହିବା ପାଇଁ ମଧ୍ୟ ମୋର ଶବ୍ଦ ନାହିଁ, ଜ୍ଞାନ ନାହିଁ, ଶକ୍ତି ବି ନାହିଁ। ଦର୍ଶକମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ମଣ୍ଡଳୀ ତରଫରୁ ଆମମାନେ ହଜା ମେଷ ପରି ହୋଇଅଛୁ, ପିତାଙ୍କୁ ହରାଇ ଯେଭଳି ଅନାଥ ହୋଇଅଛୁ, ସେ ଦୁଃଖ ମାନେ କହିପାରୁନାହୁଁ। ଦର୍ଶକମାନଙ୍କୁ ମୁଁ ଏତିକି ନିବେଦନ କରେ, ମୋ ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ଆତ୍ମାଗଣ ନିମନ୍ତେ ସଦାସର୍ବଦା ପ୍ରାର୍ଥନା କରିବେ, ଯେଭଳି ଆମେ ଯେମନ୍ତ ପାଳକଙ୍କୁ ହରାଇଅଛୁ ତଦ୍ରୂପ ସେହିଭଳି ପାଳକଙ୍କୁ ପ୍ରଭୁ ଯୋଗାଇବେ, ସେଥି ନିମନ୍ତେ ପ୍ରାର୍ଥନାରେ ମଧ୍ୟ ତୋଳି ଧରିବେ। ଏତିକି ହିଁ କହିବି। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଶୁଣିବାକୁ ପାରିଲୁ, ମାତ୍ର ରହିଲା ଯେ ଉତ୍କଳ ବାପ୍ଟିଷ୍ଟ ଶତାବ୍ଦୀ ମଣ୍ଡଳୀ ବଡ଼ପଦାର ଏକ ନୂତନ ପାଳକର ଆଶା ଅପେକ୍ଷାରେ ମହିଳା ସମିତି ଅଛନ୍ତି। ଏମାନଙ୍କର ଆତୁର ବେଦନା ମୋ ହୃଦୟ ଭାଙ୍ଗି ପଡ଼ୁଛି। ସତରେ ଅନାଥ ପରି ଅବସ୍ଥା ବର୍ତ୍ତମାନ ହେଇଯାଇଛି ଏହି ବାପ୍ଟିଷ୍ଟ ମଣ୍ଡଳୀ ବଡ଼ପଦା। ତେଣୁ ଦର୍ଶକ ବନ୍ଧୁମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ମୋ ବ୍ୟକ୍ତିଗତ ଜୀବନରେ ସେ ମୋତେ ବହୁତ ଭଲ ପାଆନ୍ତି, ଆତ୍ମିକ ପିତା ଭାବେ ମୋତେ କଥା କହନ୍ତି, ଶିଖାନ୍ତି ମୁଁ ନୂତନ ବିଶ୍ୱାସୀ ଭାବିଥିଲା ବେଳେ। ତ ନିଶ୍ଚିତ ଭାବେ ତାଙ୍କରି ଅନେକ ଆତ୍ମିକ ଗୁଣ ଆଜି ମୋତେ ଅନୁପ୍ରାଣିତ କରିଛି, ଯାହାଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଠିଆ ହେଇଛି। ତେଣୁ ପ୍ରିୟ ମହିଳା ସମିତି, ପ୍ରଭୁ ଆମର ଆଶା ଭରସା ଅଛନ୍ତି ଆଉ ଆପଣମାନଙ୍କର ଏ ମତ ଦେଇଥିବା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲେ, ନମସ୍କାର, ଧନ୍ୟବାଦ।